ଯିବିନି ମୁଁ ଟିକେ ଅରୁଆ ଡାଲମା ଖଟା ଖାଇକି ଯିବି। ହଉ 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 ଆସନ୍ତୁ କ୍ଷୀରି ଆଡ଼େ ଯିବା। କ୍ଷୀରି ବର୍ତ୍ତମାନ ଚାଲିଛି ପ୍ରୋସେସ୍। ଭାଇନା ରୋଷେଇ ବିଷୟରେ ଟିକେ କ'ଣ କୁହ? ସେଟାଇ ସେଟାଇ କ'ଣ ଟିକେ କୁହ? ହଁ ଏଇ କୁହ କ'ଣ ରୋଷେଇ ବିଷୟରେ କୁହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଟିକେ କୁହ। କିଛି ଜାଣିନି ହେଲା, ରୋଷେଇ କ'ଣ ହେଉଛି ଅବଶ୍ୟ ଜାଣିନି, ଯାହା ହେଉଛି ଭଲ ରହୁଛି ହେଲା। କ'ଣ ହେଇଛି ହବା ଉପରେ ଭାଇନା ଆମର ପୁରା ଚୁଲି ଘାଣ୍ଟି ଘାଣ୍ଟି ଦେଉଛନ୍ତି। ଏଠି ହେମଦସ୍ତାରେ ଅଦା ରସୁଣ ଛେଚା ହେଉଛି ଦେଉଛନ୍ତି, ଅଦା କଞ୍ଚା ଲଙ୍କା। କ'ଣ ଆଇଟମ୍ ବିଷୟରେ ଟିକେ କୁହ, କ'ଣ କ'ଣ ଆଇଟମ୍ ହେଉଛି ଟିକେ କୁହ। ଅରୁଆ ଡାଲମା ଖଟା ସାଲଡ଼ ଟିକେ ହେବ, ପାମ୍ପଡ଼ ପାମ୍ପଡ଼ ଟିକେ, କ୍ଷୀରି ଟିକେ। କେଉଁଠି ହେଉଛି ମାନେ କେଉଁ ଉପରେ କ'ଣ ହେଉଛି ଟିକେ କୁହ ଟିକେ ମନ୍ଦିର ବିଷୟରେ କ'ଣ ଟିକେ। ଭଗତ ବାସୁଦେବ। ଆଉ ମାନେ କ'ଣ କ୍ଷୀରିଟା କ'ଣ କଷ ହେବ ତ? ଡାଇଲଗ୍ କ'ଣ ଟିକେ ହଉ, ଡାଇଲଗ୍ କ'ଣ ଟିକେ ହଉ। ମାନେ କହୁନ ଟିକେ କ'ଣ ରୋଷେଇ ବିଷୟରେ ମାନେ କ'ଣ କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି କ'ଣ ଟିକେ କୁହ। କ'ଣ ନା ଆଉ ଟିକେ ନା ନା ମୁଁ ଯିବିନି ମୁଁ ଟିକେ ଅରୁଆ ଡାଲମା ଖଟା ଖାଇକି ଯିବି। ହଉ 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 ଆସନ୍ତୁ କ୍ଷୀରି ଆଡ଼େ ଯିବା। କ୍ଷୀରି ଆଡ଼େ କ୍ଷୀରି ବର୍ତ୍ତମାନ ଚାଲିଛି ପ୍ରୋସେସ୍। ମିଲ୍କ ମେଟ୍ ମିଲ୍କ ମେଟ୍ କ୍ଷୀରି